କଟକ ଜିଲ୍ଲା ଟାଙ୍ଗୀ ସର୍ଦ୍ଦଳଠାରେ 16 ନମ୍ବର ଜାତୀୟ ରାଜପଥରେ ଦୁଇ ଦୁଇ ଏକ କାର୍ ଜଳି ଉଠିଲା। କାର୍ଟି ଦ୍ରୁତଗତିରେ ଯାଉଥିବା ବେଳେ ଆଗରେ ଏକ ଷଣ୍ଡ ପାସ୍ କରିଥିଲା। ଷଣ୍ଡକୁ ବଞ୍ଚାଇବାକୁ ଯାଇ କାର୍ ଚାଳକ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ପିଟି ଦେଇଥିଲା, ଫଳରେ ଘଟଣାସ୍ଥଳରେ କାର୍ଟି ଧୁ ଧୋଇ ଜଳି ଉଠିଥିଲା। କାର୍ ଭିତରେ ବସିଥିବା ଚାଳକ ସମେତ 3 ଜଣ ପ୍ରାଣ ବିକଳରେ ପଦାକୁ ବାହାରି ଆସିଥିଲେ। ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ଥାନା ପୁଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ। ନିଆଁରେ ପାଣି ପକାଇ ଲିଭାଇବାକୁ ଆୟତ୍ତ କରିଥିଲେ, ମଧ୍ୟ କାର୍ଟି ସମ୍ପୂର୍ଣ୍ଣ ରୂପେ ଜଳି ପାଉଁଶ ହୋଇଯାଇଥିଲା। ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ।